ଚାଷୀ ହନ୍ତସନ୍ତ, ପ୍ରଶାସନ ନିରବଦ୍ରଷ୍ଟା। ଖବର ଶେରଗଡ଼। ଚାଷୀ ହସିଲେ ଦେଶ ହସିବ, ଆଉ ଚାଷୀ କର୍ମ କଲେ ସାରା ମାନବ ସମାଜର ପେଟ ଦୁଇ ମୁଠାଏ ଅନ୍ନ ମିଳିବ। ତେଣୁ ମୁଣ୍ଡର ଝାଳ ତୁଣ୍ଡରେ ମାରି ଲହୁ ଲହାଣ ହୋଇ ଖରା ଶୀତ ବର୍ଷା ସହି ଚାଷ କାର୍ଯ୍ୟ କରିଥାନ୍ତି। ଆଉ ଚାଷୀମାନଙ୍କ ମୁଖ୍ୟ ଧାନ ଚାଷ ହୋଇଥିବା ବେଳେ ବର୍ତ୍ତମାନ ସାର ଜରୁରୀ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ସାର ପାଇଁ ଅପେକ୍ଷା କରିବାକୁ ପଡ଼ୁଛି 8ରୁ 10 ଘଣ୍ଟା। ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ସୋସାଇଟିରେ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ବଜାରରେ ସାରର କଳାବଜାରୀ ଚାଲିଥିବା ସମୟରେ ସମବାୟ ସମିତି ପକ୍ଷରୁ ବିଭିନ୍ନ ସୋସାଇଟିରେ ସାର ବଣ୍ଟନ କରାଯାଉଛି ସତ, କିନ୍ତୁ ସବୁଠି ଦେଖିବାକୁ ମିଳୁଛି ଅବ୍ୟବସ୍ଥା। ସାରର ପ୍ରକୃତ ମୂଲ୍ୟଠାରୁ ମାତ୍ରାଧିକ ଟଙ୍କାରେ ସାର କିଣିବାକୁ ଚାଷୀ ବାଧ୍ୟ ହେଉଥିବା ବେଳେ ସୋସାଇଟି ମାଧ୍ୟମରେ ଆସୁଥିବା ସାର ସମୁଦ୍ରକୁ ଶଙ୍ଖେ ଭଳି ମନେ ହେଉଛି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ଚାଷୀମାନଙ୍କ ଦାବି ଜୋର ଧରିଛି। ଆପଣମାନେ ଶୁଣୁଥିଲେ ଗରିବ ସ୍ୱର, ସାଧାରଣ ଜନତାର ସ୍ୱର।